ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିକଟସ୍ଥ ପଦ୍ମନାଭପୁର ଗ୍ରାମର ଓଡ଼ିଆ ସାହିଠାରେ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି ଗଜଲକ୍ଷ୍ମୀ ପୂଜା। ଆଜି ଗୁରୁବାର ଚତୁର୍ଥୀ ଦିନ ଅବସରରେ ସକାଳେ ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସକାଳେ କୁଙ୍କୁମ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ପୂଜାରେ ଗାଁର ଶତାଧିକ ମହିଳାମାନେ ଉପସ୍ଥିତ ରହି ମାଆଙ୍କର ପୂଜା ଅର୍ଚ୍ଚନା କରିଥିଲେ। ପରିଶେଷରେ ମାଆଙ୍କୁ ଆଳତୀ ମଧ୍ୟ କରାଯାଇଥିଲା। ଏଥିସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯିବା କମିଟି ପକ୍ଷରୁ ଜଣାପଡ଼ିଛି। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଭାପତି ଭଗବାନ ସେଠି, ସମ୍ପାଦକ ଡି ଦଣ୍ଡପାଣି ପାତ୍ର, କୋଷାଧ୍ୟକ୍ଷ ଏଲ୍ କୃଷ୍ଣ ପାତ୍ର, ଉପଦେଷ୍ଟା ଭାବେ ସରପଞ୍ଚ ବି କୃଷ୍ଣରାଓ ସୁବୁଦ୍ଧି, ସମିତି ସଭ୍ୟ ସୁଶାନ୍ତ କୁମାର ସେଠି, ପୂର୍ଣ୍ଣଚନ୍ଦ୍ର ସାହୁ, ତ୍ରିଲୋଚନ ଜାନି ପରିଚାଳନା କରୁଥିବା ବେଳେ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରୁଥିବା ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।